ସାଙ୍ଗମାନେ ପୁଅ ଝିଅ ଦି ଜଣ ପାର୍କରେ ବସିକି ମଜା ନେଉଥିବା ସମୟରେ ଆଉ ଠିକ୍ ସେଇ ଟାଇମରେ ଗୋଟେ ବାଳୁଙ୍ଗା ପିଲା ଆସୁଛି। ଆଉ ସେ ଝିଅଟିର ପ୍ୟାଣ୍ଟରେ ଗୋଟେ ରସି ବାନ୍ଧି ଦଉଛି। ଆଉ ସେ ରସିକୁ ନେଇକି ସେ ପୁଅଟିର ପ୍ୟାଣ୍ଟରେ ବି ବାନ୍ଧି ଦଉଛି। ଆଉ ସେ ବାଳୁଙ୍ଗା ପିଲାଟି ସାଙ୍ଗେ ସାଙ୍ଗେ ସେ ଜାଗା ଛାଡିକି ଚାଲି ଯାଉଛି। ଆଉ କହୁଛି ଶଳା ଏବେ ଆସିଯିବ ମଜା, ମୁଁ ଦେଖିବି ତମେ ଦିଟା କେମିତି ଘରକୁ ଯିବ। ଆଉ ସେ ଝିଅଟି ଯେତେବେଳେ ଚେୟାରରୁ ଉଠିକି ଘରକୁ ଯିବାକୁ ବାହାରୁଛି, ସେ ଝିଅଟି ଟାଣି ହେଇକି ଅଟକିକି ରହିଯାଉଛି। ଆଉ ସେ ଝିଅଟି କହୁଛି ତୋର ଏତେ ସାହସ, ମୋ ପ୍ୟାଣ୍ଟରେ ସୁତୁଲି ବାନ୍ଧିକି ତୋ ପ୍ୟାଣ୍ଟରେ ବାନ୍ଧି ଦେଇଛୁ ଯେମିତି ମୁଁ ଯାଇପାରିବିନି। ଆଉ ସେ ପୁଅଟି କହୁଛି ମ୍ୟାଡାମ ମୁଁ କାହିଁ ଏମିତି କରିବି, ମତେ ବିଶ୍ୱାସ କରନ୍ତୁ ମୁଁ ଏମିତି କାମ କରିନି, ଏ ତ କୋଉ ବାଳୁଙ୍ଗା ପିଲାର କାମ ହେଇଥିବ। ଆଉ ସେ ଝିଅଟି କହୁଛି ତମ ଭଳିଆ ଲଫଙ୍ଗା ପିଲା ହିଁ ଏମିତି କରିବେ, ଆଉ କିଏ କରିବ। ଆଉ ସେ ପୁଅଟି କହୁଛି ମ୍ୟାଡାମ ମୁହଁ ସମ୍ଭାଳି କଥାବାର୍ତ୍ତା କରନ୍ତୁ, ଏମିତି କଣ କଥାବାର୍ତ୍ତା କରୁଛନ୍ତି। ଆଉ ସେ ଝିଅଟି କହୁଛି ତୋ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ମୋ ପାଖରେ ଟିକେ ବି ସମୟ ନାହିଁ, ଜଲ୍ଦି ଜଲ୍ଦି ମୋ ପ୍ୟାଣ୍ଟରୁ ବାନ୍ଧିଥିବା ରସି ଖୋଲ। ଆଉ ବାନ୍ଧିଥିବା ରସିକି ସେ ପୁଅଟି ଖୋଲିବାକୁ ଲାଗୁଛି, କିନ୍ତୁ ସେ ବାଳୁଙ୍ଗା ପିଲାଟି ଟାଇଟ୍ କରିକି ବାନ୍ଧି ଦେଇଥିବାରୁ ଜମାରୁ ଖୋଲୁନି। ଆଉ ସେ ଝିଅଟି ଯେତେବେଳେ ସେ ପୁଅ ପ୍ୟାଣ୍ଟରୁ ରସି ଖୋଲିବାକୁ ଚେଷ୍ଟା କରୁଛି, ସେ ଝିଅଟି ବି ଖୋଲି ପାରୁନି, କାହିଁକି ନା ସେ ବାଳୁଙ୍ଗା ପିଲା ଟାଇଟ୍ କରିକି ଜୋରରେ ବାନ୍ଧି ଦେଇଛି। ସାଙ୍ଗମାନେ ବାଳୁଙ୍ଗା ପିଲାର ବୁଦ୍ଧି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।